ପ୍ରଣାମ ଆଉ ବନ୍ଦେ ଉତ୍କଳ ଜନନୀ। ଏଇଟା ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ, ଯାହା ମାନେ ଆମେ ତାକୁ ବର୍ଣ୍ଣନା କରି ହୁଏ ନାହିଁ। ଏତେ ସୁନ୍ଦର ଶସ୍ୟ ଶ୍ୟାମଳରେ ଭରା ଜାଗାଟା, ଏତେ ଭଲ ଜାଗାଟା। ଯୁଆଡ଼େ ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ ଗାଁ, ଗାଁ, ଛୋଟ ଗାଁ, ଛୋଟ ଗାଁ, ଗାଁ। ସେ ଗାଁ ଭିତରେ ଦେଖିବେ ତ ଲୋକଙ୍କର କେତେ ସୁନ୍ଦର ଜୀବନଯାପନ ଅଛି। ଆଉ ଗାଁର ଚାରିଆଡ଼େ ପାହାଡ଼, ପାହାଡ଼ ଉପରେ ଏଇ ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ଦେଖିଲେ ସତରେ ଇଏ ଏକ ନମନୀୟ ଆଉ ଇଏ ଏକ କଥନୀୟ ବି। ଆଉ ଏତେ ଭଲ ଜାଗା, ଆପଣମାନଙ୍କୁ ଲେଖିବାକୁ ହୁଏ କେତେ ଶବ୍ଦ ଯେ କବିତା, କେତେ ଶବ୍ଦ ଯେ ବା କେତେ ଯେ ପୃଷ୍ଠା ଗପ। ଆପଣମାନେ ଥରେ ଆସିକି ଦେଖନ୍ତୁ, ଜାଣିପାରିବେ ଏହାର ରହସ୍ୟ, ଏତେ ସୁନ୍ଦର ତାର ରହସ୍ୟ। ତେଣୁ ମୁଁ ତ ଅଭିନନ୍ଦନ କରିବି ଆପଣମାନଙ୍କୁ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଏଇ ଗାଁକୁ, ଏ ମାଟିକୁ, ଏଇ ଜାଗାକୁ, ଏଇ ସ୍ଥାନକୁ। ଦେଖିବେ ୟାର ସୁନ୍ଦରତା, ୟା ଦେଖିବେ ୟାର ନମନୀୟତା, ଦେଖିବେ ୟାର ଆକ୍ରୋଶ ବା ଆକ୍ରୋଶ, ଆପଣମାନଙ୍କ ଉପରେ ଥିବା ଯେଉଁ ଆକ୍ରୋଶ ଅଛି, ଲୋକଙ୍କ ବିକାଶକୁ ନେଇ, ଜୀବନ ଯାପନକୁ ନେଇ, ଜନଜାତିର କଥାକୁ ନେଇ, ଆଦିବାସୀର କଥାକୁ ନେଇ, ଏଠି ରହୁଥିବା ଲୋକମାନଙ୍କର କଥାକୁ ନେଇ। ତେଣୁ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଏଇ ଆମ ଗାଁ ଏରିଆକୁ ଆସନ୍ତୁ, ଦେଖିବେ ଏତେ ଏତେ ସୁନ୍ଦର ଲୋକ। ଲୋକ କାହିଁକି ଏମିତି କଷ୍ଟରେ ବଞ୍ଚୁଛନ୍ତି? ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ କଥା କୁହନ୍ତୁ କି ସାରା ପୃଥିବୀର ବିକାଶ ହେଇ ଆମେ ଯାହାକୁ କହୁଛି କି ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ 4.0 ହେଲାଣି, ତାପରେ ବି ଲୋକଙ୍କର ବିକାଶ ହେଇନି। ଏବେ ବି ଲୋକ ମାନେ ଲୋକଙ୍କର ଜୀବନଯାପନ ଗୋଟେ ସରଳ ହେଇନାହିଁ। ଏଠୁ ଲୋକ ହସ୍ପିଟାଲକୁ ଗଲେ ସ୍ତ୍ରୀ ମାନେ ଗର୍ଭବତୀ ମହିଳାକୁ ଖଟରେ ବୋହି ନିଆଯାଏ ଗୋଟେ ଜାଗାରୁ ଦୂର ଜାଗାକୁ, 30 କିଲୋମିଟର, 40 କିଲୋମିଟର। ଏଠିରେ କୌଣସି ଗାଡ଼ି ମଟର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ। କେମିତି ସୁନ୍ଦର ଜାଗାଟା ତ ବହୁତ ସୁନ୍ଦର, କିନ୍ତୁ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିନାହିଁ। ଆମ ସରକାର ବହୁତ ମାନେ ବାହାବା ମାରେ ବିକାଶ ହେଉଛି ବୋଲି ବୋଲି ଗାଁ ମାନଙ୍କରେ ଲଗେଇ ସାରିଛି ଓପନ୍ ଡେଫିକେସନ୍ ଏରିଆ ବୋଲିକିରି, ଯୋଉଠିକି ସମସ୍ତେ ଙ୍କ ପାଖରେ ଲାଟ୍ରିନ୍ ଅଛି, ଟଏଲେଟ୍ ଅଛି, ବେସିକ୍ ଏମିନିଟିଜ୍ ହେଇଗଲାଣି। 24 ଆୱାର ଆପଣଙ୍କର ଯୋଉଟାକି ପାଣିର ବ୍ୟବସ୍ଥା ଅଛି, ସବୁ କାଗଜପତ୍ରରେ ଅଛି, ବୋର୍ଡ ମରା ସରା ହେଇଛି, ସବୁ କରାହେଇଛି। କିନ୍ତୁ ଗ୍ରାଉଣ୍ଡ ରିପୋର୍ଟରେ ଦେଖିବେ, ନା ଅଛି ସେଥିରେ ଟଏଲେଟ୍, ନା ଅଛି ସେଥିରେ ସ୍ୱଚ୍ଛ ଭାରତ ମିଶନ, ନା ଅଛି 24 hour water facilities, nothing there. So ଏମିତି ଜୀବନ ଯାପନ କରୁଥିବା ମଣିଷମାନଙ୍କ ଭିତରକୁ ଆପଣମାନେ ଥରେ ଆସନ୍ତୁ, ଦେଖି ଯାଆନ୍ତୁ ତାଙ୍କ ଜୀବନ ଶୈଳୀକୁ ଆଉ ଜାଣିପାରିବେ ପ୍ରକୃତି ଆମ ଦେଶ କେତେ ବିକାଶ, ପ୍ରକୃତିରେ ଆମ କଳାହାଣ୍ଡି କେତେ ବିକାଶ। ଆମେ ଯାହାକୁ କହୁଛୁ ଜୟ କଳାହାଣ୍ଡି, କଳାହାଣ୍ଡି ଭୂକର ଭୂଗୋଳ ନୁହେଁ ଆମେ ବୋଲି କହୁଛେ। ସତରେ କଳାହାଣ୍ଡି ଭୂକର ଭୂଗୋଳ ନୁହେଁ। ଆମେ ବି ଚାହୁଁ, କଳାହାଣ୍ଡିରେ ବହୁତ ଜିନିଷ, ଧାନ ପ୍ରଡକ୍ସନ ହୁଏ, ଧାନର ଉତ୍ପାଦନ ହୁଏ। ସାରେ ଜିନିଷ ଥାଇ ମଧ୍ୟ ଆମକୁ ଖାଇବାକୁ ମିଳେ ନାହିଁ, ଆମକୁ ରାସ୍ତା ମିଳେ ନାହିଁ, ପାଣି ମିଳେ ନାହିଁ, ଆମର ବ୍ୟବସ୍ଥା ଠିକ ନାହିଁ। ଆମର ସ୍ୱାସ୍ଥ୍ୟ ଶିକ୍ଷାରେ ତ ଆମେ ପୁରା ବର୍ବରତା ହେଇଯାଇଛୁ। ୟାର ଅର୍ଥ କ'ଣ କୋଉଠି ରହିଛି? ନା ଏଇଟା କୌଣସି ରାଜନୈତିକ, ମାନେ ରାଜନୈତିକ ଦଳର ୟା ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ନା କୌଣସି ପ୍ରଶାସନିକ ଇଚ୍ଛା ଶକ୍ତି ନାହିଁ, ନା ସାମାଜିକ ଇଚ୍ଛା ଶକ୍ତି ନାହିଁ। କାହାର ଏଇ ଦୋଷ? ଏଇଟା ଆପଣମାନେ ଆସିଲେ ନିହାତି ଭାବରେ ଆର ଚିନ୍ତନ କରିପାରିବେ। ସୋ ଆପଣମାନଙ୍କୁ ଆମେ ପୁଣି ଥରେ ଅନୁରୋଧ କରି ରଖୁଛୁ। ସୋ thank you ଆଉ ଧନ୍ୟବାଦ ଆପଣଙ୍କୁ ଆଉ ଥରେ।